ନମସ୍କାର, ମୁଁ ବିଦ୍ୟାଧର, ଆପଣମାନଙ୍କର ସାଙ୍ଗ। ଆଜି ଆପଣମାନଙ୍କ ପାଇଁ ବହୁତ ଭଲ କାହାଣୀ ନେଇକି ଆଇଛି, ଯେଉଁ କାହାଣୀ ବି ଆପଣ ଶିଖିପାରିବେ ଏବଂ ଲୋକମାନଙ୍କୁ ବି ଶିଖେଇ ପାରିବେ। ତେବେ ଆସନ୍ତୁ ସେ କାହାଣୀ ଶୁରୁ କରିବା, କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲ ବିଦ୍ୟାଧର ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ। ଗୋଟିଏ ଗାଁରେ ଛୋଟ ବାଳକଟେ ଥିଲା, ବହୁତ ଗରିବ ଫ୍ୟାମିଲିର। ପାଠ ସାଠ ପଢ଼ିକି ବହୁତ ଭାବରେ କଷ୍ଟ କରି ବହୁତ ବଡ଼ ମଣିଷ ହେଲା, କିନ୍ତୁ ତାକୁ କୌଣସି ପ୍ରକାର କାମ, କୌଣସି ପ୍ରକାର ଜବ୍ ତାକୁ ମିଳିଲା ନାହିଁ। ଯେହେତୁ ସେ ବହୁତ ଟେନସନ୍ ରୁହେ, ସବୁଦିନ ଟେନସନ୍ ରହିବା ଭିତରେ ତାଙ୍କ ଗାଁର ଜଣେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ପଚାରିଲେ, ତୋର କ'ଣ ହେଇଛି? ସେ କହିଲା ଯେ ମୁଁ ଏତେ ଭଲ ପାଠ ପଢ଼ିଲି, ମୋର ମାର୍କସିଟ୍ ବି ଭଲ, କିନ୍ତୁ ମୋତେ କୌଣସି ପ୍ରକାର ଜବ୍ ମିଳୁନି। ତ ସେ ବ୍ୟକ୍ତି ଜଣେ କହିଲେ, ଏ ସମସ୍ୟାର ସମାଧାନ ଯଦି ଚାହୁଁଛୁ, ଜଣେ ବାବା ଅଛନ୍ତି, ସେ ବାବା ପାଖକୁ ଯା, ହିମାଳୟରେ ଅଛନ୍ତି, ସେ ତୋର ସମସ୍ୟାର ସମାଧାନ ବତେଇଦେବେ। ତ ସିଏ ଉଠିଲା ସକାଳୁ, ଉଠିକି ଚାଲିଲା କିଛି ବାଟ। ବହୁତ ବାଟ ଗଲା ପରେ ଗୋଟେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ସମୟରେ ଗୋଟେ ରହିବାକୁ ତ ନିହାତି ଭାବରେ ଘର ଦରକାର। ଆଉ ଯେଉଁ ଘରେ ରହିଲା, ସେଇ ମାଲିକିଆଣି ପଚାରିଲେ, ତମେ କୋଉଠିକି ଯାଉଛ? ସିଏ କହିଲେ, ମୁଁ ହିମାଳୟ ବାବାଙ୍କ ପାଖକୁ ଯାଉଛି। ତ କହିଲେ, ଯଦି ବାବାଙ୍କ ପାଖକୁ ଯାଉଛ, ତାହେଲେ ମୋର ଗୋଟେ ପ୍ରୋବ୍ଲେମ୍ ଅଛି, ଟିକେ ପଚାରିବ ବାବାଙ୍କୁ? ତ ଠିକ, ସେ ଲୋକ ଜଣେ କହିଲେ, ପଚାରନ୍ତୁ। ତ ସେ କହିଲେ, ମୋ ଝିଅର, ମାନେ ସେ ଜଣେ ଗୁଙ୍ଗି, ତାର ପାଟି ଫିଟୁନି, ସେ ତାର କେବେ ତାର ପାଟି ଫିଟିବ ସେ କଥା ପଚାରିବି। ତ ଠିକ ଅଛି। ତ ସେ ଚାଲିଗଲେ। ପୁଣି ସେ ଲୋକ ଜଣେ ବହୁତ ବାଟ ଗଲା ପରେ, ବ୍ୟକ୍ତି ଜଣେ ବହୁତ ବାଟ ଗଲା ପରେ ପୁଣି ଗୋଟେ ବରଫର ପାହାଡ଼ ପଡ଼ିଲା। ସେ ପାହାଡ଼ ଉପରେ ଜଣେ ଯାଦୁକର ବସିଛନ୍ତି। ତ ଯାଦୁକର ପଚାରିଲା, କୁଆଡ଼େ ଯାଉଛନ୍ତି ପଚାରିଲେ ଯେତେବେଳେ, ଏ ଲୋକଟି କହୁଛି ଯେ ମୁଁ ବାବାଙ୍କ ପାଖକୁ ଯାଉଛି, ତ ଏ ବରଫ ପାହାଡ଼ କିପରି ମୁଁ ପାର କରିବି, ମୁଁ ବି ମାନେ ଭାବି ପାରୁନି। ତ ଯାଦୁକର କହିଲା, ବରଫର ପାହାଡ଼ ମୁଁ ଚୁଟକିରେ ମୁଁ ପାର କରିଦେବି ମୋ ଯାଦୁ ବଳରେ, କିନ୍ତୁ ମୋ ପାଇଁ ଗୋଟେ କାମ କରିବାକୁ ପଡ଼ିବ। ତ ଲୋକଟି ପଚାରିଲା, କି କାମ କରିବାକୁ ପଡ଼ିବ? ସେ କହିଲେ, ବାବାଙ୍କୁ ଯାଇ ପଚାରିବେ, ମୁଁ ବହୁତ ଦିନ ହେଲା ତପସ୍ୟା କରୁଛି ସ୍ୱର୍ଗକୁ ଯିବା ପାଇଁ, ହେଲେ ମୁଁ ସ୍ୱର୍ଗକୁ ଯାଇପାରୁନି। ତ ଠିକ ଅଛି, ଲୋକଟି କହିଲା, ଠିକ ଅଛି। ଏତେ କହିଲା ଭିତରେ ତ ଯାଦୁକର ତାକୁ ପାହାଡ଼ ପାର କରିଦେଲା ତା ମନ୍ତ୍ର ବଳରେ। ତ ସେଠି ଗଲା ପରେ କିଛି ରାସ୍ତା ଚାଲିଲା ପରେ ପୁଣି ଗୋଟେ ନଦୀ ପଡ଼ିଲା। ଆଉ ସେ ନଦୀ ପାର ହେବାଟା ବହୁତ ଅସୁବିଧା। କୌଣସି ପ୍ରକାର ନାଉରୀ, କୌଣସି ପ୍ରକାର ଡଙ୍ଗା, କୌଣସି ପ୍ରକାର ସେଠି ନାହିଁ। ତ କ'ଣ କରିବ ଭାବିଲା, କେମିତି ଯିବି? ଯଦି ସେମିତି ପହଁରିକି ଯିବି, ମଗର ଅଛି ତ ଖାଇଦେବ ମୋତେ। ତ ଭାବିକି କୂଳରେ ଏମିତି ଚିନ୍ତାରେ ଠିଆ ହେଲା। ତ ଗୋଟେ କଇଁଚ ଆସିକି ପଚାରୁଛି, କ'ଣ ହେଇଛି? ସେ କଇଁଚକୁ ଆଉ ଦୁଃଖର ସମସ୍ୟା କହୁଛି, ମୁଁ ସେ ନଦୀ ପାର ହେବା ପାଇଁ। ତ କଇଁଚ କହିଲା, ଯଦି ମୋର ଗୋଟେ କାମ କରିଦେବ ତ ମୁଁ ନଦୀ ପାର କରିଦେବି। ତ କଇଁଚ କହିଲା, କ'ଣ ଅଛି କୁହ। ନା, ଯଦି ବାବାଙ୍କ ପାଖକୁ ଯାଉଛ, ତାହେଲେ ବାବାଙ୍କୁ କହିବ ମୋ ଶରୀରଟା କେବେ ମୁକ୍ତା ହବ। ତ ଠିକ ଅଛି। ତ ଲୋକଟି ରାଜି ହେଇଗଲା ଆଉ କଇଁଚ ତାକୁ ପାର କରିଦେଲା। କିନ୍ତୁ ବ୍ୟକ୍ତି ଜଣ ଗଲେ, ଯାଇକି ବାବାଙ୍କ ଆଶ୍ରମରେ ପହଞ୍ଚିଲେ। ସେଠି ଯିଏ ଯାହାର ସମସ୍ୟାକୁ ନେଇକି ବାବାଙ୍କୁ ପ୍ରଶ୍ନ କଲେ, କିନ୍ତୁ ସେଠିକାର ନିୟମ ଥିଲା ତିନୋଟି ହିଁ ପ୍ରଶ୍ନ କରିପାରିବେ ବାବାଙ୍କୁ, ତାଠୁ ଉର୍ଦ୍ଧ୍ୱ ପ୍ରଶ୍ନ କରିପାରିବେ ନାହିଁ। ତ ବ୍ୟକ୍ତି ଜଣ ଚିନ୍ତିତ କଲା ଯେ ମୁଁ କ'ଣ କରିବି? ଯେ ଯାହାର ପ୍ରଥମ ଯିଏ ଯୋଉ ଯାହା ଘରେ ଭଡ଼ା ଥିଲେ, ସିଏ କହିଥିଲେ, ମୋ ଝିଅର ମାନେ ପାଟି ଖୋଲୁନି, କେବେ ଖୋଲିବ? ସେଇଟା ତ ବହୁତ ବଡ଼ ସମସ୍ୟା। ଦ୍ୱିତୀୟ, ଯିଏକି ଏତେ ବରଫରେ ଏତେ ଥଣ୍ଡାରେ ବସିକି ଯୁଗ ଯୁଗ ଧରି ତପସ୍ୟା କରୁଛନ୍ତି ସ୍ୱର୍ଗ ଯିବା ପାଇଁ, ତାର ଯେ ଦ୍ୱିତୀୟ ସମସ୍ୟା। ତୃତୀୟ ସମସ୍ୟା, କଇଁଚଟି ବହୁ ସ୍ୱପ୍ନ ଦେଖୁଛି ତା ଶରୀର ମୁକ୍ତ ହବ ବୋଲି। ତ ବ୍ୟକ୍ତି ଜଣକ ଭାବିଲେ ଯେ ମୋର ତ ସେମିତି କିଛି ସମସ୍ୟା ନାହିଁ, ମୁଁ ଛୋଟ ମୋଟ କାମ କରିକି ମୁଁ ପେଟ ପୋଷି ପାରୁଛି, ମୁଁ ତ ଖୁସିରେ ଅଛି, କିନ୍ତୁ ଏମାନଙ୍କର ତ ବଡ଼ ସମସ୍ୟା। ତ ଏମାନଙ୍କ ସମସ୍ୟା ମୁଁ ପୂରଣ କରିବାଟା ମୋର କର୍ତ୍ତବ୍ୟ ଭାବିକି ବାବାଙ୍କୁ ଏ ତିନିଟା ପ୍ରଶ୍ନ ପଚାରିଲେ ଆଉ ବାବା ତାର ସଜେସନ ବଚେଇ ଦେଲେ। ବତେଇଲା ପରେ ପୁଣି ଫେରିଲା। ଫେରିଲା ପରେ ପୁଣି ନଦୀ ଘାଟରେ କଇଁଚ ଜଗି ଅଛନ୍ତି। ତ କଇଁଚ ପଚାରିଲା ବ୍ୟକ୍ତି ଜଣକୁ ଯେ କ'ଣ କହିଲେ ବାବା? ଯେ ଇଏ କହିଲା, ତମ ଶରୀର ଭିତରେ ଯୋଉ ହୀରା ମୋତି ତାକୁ ଲୁଚେଇ ରଖିଛ, ତାକୁ କାଢିଦିଅ ଆଉ ତମ ଶରୀରଟା ମୁକ୍ତା ହେଇଯିବ। ତ କଇଁଚ କହିଲା, ମୋର ଶରୀର ଯଦି ମୁକ୍ତା ହେଇଯିବ, ମୁଁ ହୀରା ମୋତି ଯାହା ରଖିଛି ମୁଁ କ'ଣ କରିବି? ତମେ ତାକୁ ନେଇଯାଅ। ତ ଯେମିତି କାଢି ଦେଇଛି, ତାର ଶରୀରଟା ମୁକ୍ତା ହେଇଯାଇଛି। ତାପରେ ଗଲା ଯାଦୁଗର ପାଖକୁ। ଯାଦୁଗର ପାଖରେ ଯାଇ ପହଞ୍ଚିଲା ଯେତେବେଳେ, ତ ଯାଦୁଗର କହିଲା ଯେ ବାବା କ'ଣ କହିଲେ? ନା, ବାବା କହିଲେ, ତମେ ଯୋଉ ଯାଦୁ ଫାଦୁ ଯାହା ବି କିଛି କରୁଛ, ଏସବୁ ବକଳ ମକଳ ସବୁ ତାକୁ ସବୁ ତ୍ୟାଗ କରିଦିଅ ଆଉ କରିଦିଅ, ତମେ ସ୍ୱର୍ଗ ଲୋକ ହେଇଯିବ। ତ କହିଲେ, ମୁଁ ତ ଏସବୁ ସୁନା ଅଳଙ୍କାର ସବୁ ଭଲ ମନ୍ଦ ଯାହା ରଖିଛି, ମୁଁ କ'ଣ କରିବି? ମୁଁ ତ ସ୍ୱର୍ଗକୁ ପଳେଇବି, ତମେ ନେଇଯାଅ। ତ ତାକୁ ଦେଇଦେଲା ଆଉ ଯାଦୁକର ଜଣେ ସ୍ୱର୍ଗକୁ ଚାଲିଗଲେ। ତ ଏସବୁ ଧରିକି ଚାଲିକି ଆସିଲେ। ଆସିଲା ଭିତରେ ପୁଣି ମାଲିକାଣୀ ଘର ପହଞ୍ଚିଲେ ଯେତେବେଳେ, ଯୋଉ ଘରେ ଭଡ଼ା ଥିଲେ। ତ ତ ସେ ପଚାରିଲେ କ'ଣ କହିଲେ ମୋ ଝିଅଙ୍କ ବିଷୟରେ? ନା, ବାବା କହିଲେ ଯେ ତମ ଝିଅକୁ ଯଦି ଯେତେ ଶୀଘ୍ର ମ୍ୟାରେଜ କରିବ, ତମ ଝିଅର ତାର ପାଟି ଖୋଲିଯିବ। ତ ମାଲିକାଣୀ ଯଦି କହିଲେ, ତମଠୁ ଆଉ ମୋର ଭଲ ଜଇଁ ପୁଅ, ଭଲ ପୁଅ ଆଉ କୋଉଠୁ ମିଳିବ? ତମେ ହିଁ ମୋ ଝିଅକୁ ମ୍ୟାରେଜ କର। ଝିଅକୁ ଯେତେବେଳେ ମ୍ୟାରେଜ କଲା, ତ ଝିଅର ପାଟି ବି ଖୋଲିଗଲା ଆଉ ସେ ଘରର ବଙ୍ଗଳାର ଇଏ ମାଲିକ ହେଇଗଲା। କିନ୍ତୁ ସାଙ୍ଗମାନେ, ଆପଣମାନେ କ'ଣ ବୁଝିଲେ କାହାଣୀରୁ? ଯେ ଯଦି ସେ ନିଜ ପାଇଁ ଦେଖିଥାନ୍ତା ହବ, ତ କିଛି ବି ତାକୁ ପଇସା ମିଳିଥାନ୍ତା, ଯୋଉଟାକି ତାର ସବୁ କିଛି ପୂରଣ ହେଇନଥାନ୍ତା। କିନ୍ତୁ ସିଏ ଅନ୍ୟମାନର ସ୍ୱାର୍ଥ ପାଇଁ ଦେଖିଲା, ଅନ୍ୟମାନର ସୁଖ ପାଇଁ ଦେଖିଲା, ସେଥିପାଇଁ ତାକୁ ଏତେ ସବୁ ସୁଖ ମିଳିଲା। ସେଥିପାଇଁ ଯଦି ଅନ୍ୟମାନଙ୍କୁ କିଛି ସାହାଯ୍ୟ କରୁଛନ୍ତି, ଦିଲରୁ ଭଲରେ ସାହାଯ୍ୟ କରନ୍ତୁ। ଆପଣଙ୍କୁ ବି କିଏ ବି ସାହାଯ୍ୟ କରିବ, ଭଗବାନ, ସ୍ୱୟଂ ଭଗବାନ ବି ଆପଣଙ୍କୁ ସାହାଯ୍ୟ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।